କିଛି ଅସୁବିଧା ନାହିଁ ହେଲା। ଆମର କାମ ଏଇଟା ନା ରଥ ସେଇଟା କେମିତି ରଖାହବ ଆଗ ବର୍ତ୍ତମାନ କିଛି ସମୟ ଗଲା daily ଆମେ add କରିବା କଥା we should add little bit to our mind little bit to our knowledge ବୁଝିପାରିଲେ ସେ ଯାହା ବି ହଉ ହେଲା ଦିଟା କ'ଣ ସିମ୍ବଲ ଅଫ୍ ହ୍ୟୁମାନ୍ ବିଂ ଆମେ ତ କୁକୁଡ଼ା ନୁହଁ ଭାଲୁ ନୁହଁ देखिए देखो देखिए देखो एटा नो वो पर्सन तो सबले ये ऊपर ऊपर रहे ये मोटा हैला ये फोटो फोटो दे दो हम ग्रुप में जहाँ जहाँ फोटो उठे सब दे दो देखियो ना क्या कौन तो के बाकी रही है कौन है ହେଲା ମିଶାଣ ଜାଣିବେ ଫେରାଣ ଜାଣିବେ ହେଲା ସେଟା ତାଙ୍କ କେହି ଯଦି ନାହିଁ ସବୁ ଏକା ଅଛନ୍ତି ସୁଶାନ୍ତ ବାବୁ ନାହାନ୍ତି ଆଉ ସବୁବେଳେ ସୁଶାନ୍ତ ବାବୁ ଆସିଛନ୍ତି ଦେଖିବା ସେ କ'ଣ କରୁଛନ୍ତି ଗୋଟେ ଦାଢୁଆ ଛୁରୀ ଗୋଟେ ରଖିଥିଲେ
ଏଗୁଡ଼ା ଏତେ ଥୁଆ ହେଇଛି। ଆଉ କ'ଣ କହୁଛି? କିଏ ରଞ୍ଜନା କହୁଛନ୍ତି? କେତେ ପାଠ ପଢ଼ିଲାଣି? କହିଛନ୍ତି ଏଇଟା ମର୍ମ ବାହାର କରିବ। ମୋହ କେମିତି